କରୋନା କଟକଣାକୁ ଫୁ କରିଦେଲେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ। ଝାରସୁଗୁଡ଼ା ଜଙ୍ଘା ବଡ଼ଦେଓ ପୀଠରେ ଧାର୍ମିକ କାର୍ଯ୍ୟକ୍ରମରେ ଶହ ଶହ ଲୋକଙ୍କ ଉପସ୍ଥିତିରେ ନାଚିଲେ ମନ୍ତ୍ରୀ। ଲୋକଙ୍କୁ ନିଜେ ସଚେତନ କରୁଥିବା ମନ୍ତ୍ରୀ ଭୁଲିଗଲେ କି ଗାଇଡ଼ଲାଇନ। ନୂଆପଡ଼ା ଧରମବନ୍ଧା କୁଟରେଙ୍ଗା ଗାଁରେ ବୁଲୁଛି ବାଘ। ଏକ ଗାଈକୁ ଜଙ୍ଗଲକୁ ଟାଣି ନେଲା ବାଘ। ଗ୍ରାମବାସୀଙ୍କ ମଧ୍ୟରେ ଆତଙ୍କ। ଘଟଣାସ୍ଥଳରେ ବନ ବିଭାଗ କର୍ମଚାରୀ ପହଞ୍ଚି ବାଘର ପାଦ ଚିହ୍ନ କଲେ ଠାବ। ରାଜ୍ୟରେ 11,000 ଟପିଲା ଦୈନିକ ସଂକ୍ରମଣ। ଗତ 24 ଘଣ୍ଟାରେ ଓଡ଼ିଶାରେ 11,177 ପଜିଟିଭ। ଖୋର୍ଦ୍ଧାରୁ ସର୍ବାଧିକ 3,424 ଆକ୍ରାନ୍ତ। ସେପଟେ କାଲି ଓଡ଼ିଶା ଆସିବ ଓମିଶୋ କିଟ। ଓମିକ୍ରନ୍ ଭୂତାଣୁ ଚିହ୍ନଟରେ ହେବ ସହାୟକ। ରାଜଧାନୀ ପ୍ରେସ୍ ଛକରେ ଚୋରା ମାଡ଼ରେ ଯୁବକଙ୍କ ମୃତ୍ୟୁ ଘଟଣା। 3 ଯୁବକଙ୍କୁ ଅଟକ ରଖି ଶହୀଦନଗର ପୋଲିସର ପଚରାଉଚରା। ଗତକାଲି 2 ଜଣ ଯୁବକଙ୍କୁ ହୋଇଥିଲା ଆକ୍ରମଣ। ଗୋଷ୍ଠୀ ସଂଘର୍ଷକୁ ନେଇ ହତ୍ୟାକାଣ୍ଡ ସୂଚନା। ଆଜି ଦେଶ ପାଳୁଛି ଜାତୀୟ ଷ୍ଟାର୍ଟଅପ୍ ଦିବସ। ନବ ଉଦ୍ଭାବନ ନେଇ ପ୍ରଧାନମନ୍ତ୍ରୀ ମୋଦିଙ୍କ ଆହ୍ୱାନ। ଷ୍ଟାର୍ଟଅପ୍ ହେବ ନ୍ୟୁ ଇଣ୍ଡିଆର ଆଧାର। ଏଣିକି ପ୍ରତିବର୍ଷ ଜାନୁଆରୀ 16 ତାରିଖରେ ଦେଶ ପାଳିବ ନ୍ୟାସନାଲ ଷ୍ଟାର୍ଟଅପ୍ ଡେ। ଏବଂ ରାଜ୍ୟରେ ପୁଣି ବଢ଼ିବ ଶୀତ। ଆଭ୍ୟନ୍ତରୀଣ ଓଡ଼ିଶାରେ କୁହୁଡ଼ି ପଡ଼ିବା ସମ୍ଭାବନା। ଆସନ୍ତା 3 ଦିନ ମଧ୍ୟରେ 4-5 ଡିଗ୍ରୀ ତଳକୁ ଖସିବ ତାପମାତ୍ରା। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା।